ବହୁତ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ବୁଢ଼ିଆକୁ ଏମିତି ଖାତିର କରିଛନ୍ତି। ଦେଖ ମୁଁ କିଛି ଭୁଲ କଥା କହୁନି। କଣଟା ଠିକ କହୁଛୁ? କଣଟା ଠିକ କହୁଛୁ? ଯିଏ ମୋ ବାବାକୁ ମାରିଛି, ଯିଏ ମୋ ମାଆକୁ ମାରିଛି, ମୁଁ ତାକୁ ଦୟା ଦେଖେଇଲି, ମୁଁ ତାକୁ ମା ବୋଲି ଡାକିଲି। ହଁ ମା ବୋଲି ଡାକିବ। ମୁଣ୍ଡ ଖରାପ ହେଇଯାଇଛି ମୋର। ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। I know that. ନିଜ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ କାନେ ପାତ୍ରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି। ଭୁଲି ସାରିଛି। ତାର ସେସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି। ଯିଏ ତାର ଅବଦାନକୁ ଭୁଲି ଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲି ଯାଏ ତାକୁ ଅମଣିଷ କୃତଜ୍ଞ ବୋଲି କୁହାଯାଏ। ରାମର ବିଶ୍ୱନାଥ କୃଷ୍ଣର ଗୁଣକୁ ଚଳି ସାରିଛି। କୃଷ୍ଣ ପାଗଳ ହେଇସାରିଛି। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝି ପାରିଲେନି ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣ ବୋଲି କୁହନ୍ତି ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ ଏକ ଉପଦେବତାର ଅଭିଶାପ। ସେ ଏକ କୃଷ୍ଣ କଣ କରୁଛ ତମେ? ଆରେ ଛାଡ ତାକୁ। ମରିଯିବ ସେ। ଏଇ ଗୋଟିଏ ମାତ୍ର ତୁମ ଖରାପ ଅଭ୍ୟାସ। ସ୍ତ୍ରୀ